ଭାଇ 108 ଖବର କେମିତିଆ? 108 ଖବର ବଢ଼ିଆ। ରାଜ୍ୟ ସରକାର ଆମକୁ ପୁରା ଧ୍ୟାନ ଦେଉଛନ୍ତି, ଆଉ ରାଜ୍ୟ ସରକାର ଆମକୁ ପୁରା ସବୁ ବ୍ୟବସ୍ଥାରେ ରଖିଛନ୍ତି, ପୁରା ଭଲ ଭାବରେ ଆମକୁ 108 ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଦରମା ପତ୍ର ସବୁ ବହୁତ ବଢ଼ିଆ, ବହୁତ ଭଲ ଦରମା ପାଉଛୁ, ଆଉ ସବୁ ସୁବିଧା ଅଛି। ଏ 108 ପିଲାମାନଙ୍କୁ ଏତେ ବଢ଼ିଆ ଦରମା ଦେଉଛି, ଛଡ଼ା କହିବାକୁ କଥା ନୁହଁ। କ'ଣ ନ କରୁଛି ସିଏ? ଆରେ ସବୁଥିରେ ସୁବିଧା କରିକି ଛାଡ଼ୁଛି। 108 ସେବା ସେଇଭଳି ହେଉଛି, ଆଉ ସରକାର ଆଉ କମ୍ପାନୀମାନେ ଆମକୁ ସୁବିଧା ଦେବେନି? ଦେବେ, ନିଶ୍ଚୟ ଦେବେ। ପରିଶ୍ରମର ଫଳ ହେଉଛି ମିଠା, ସେ ଫଳକୁ ଅପେକ୍ଷା କର, ସବୁକିଛି କମ୍ପାନୀ ଆସ୍ତେ ଆସ୍ତେ ସୁବିଧା କରିଦେବ। ଆଉ ଗୋଟେ କହିବା କଥା ହେଉଛି, ଲୋକଙ୍କ ସେବା କର, ଆସିଛ ଦୁନିଆରେ କିଛି କରିକି ଯିବା ପାଇଁ, ହେଲେ ଦୁନିଆରେ କିଛି କରିକି ଯାଆନ୍ତୁ। ଏଇଟା ହେଉଛି ମାନେ ଭଗବାନଙ୍କର ଆଶୀର୍ବାଦ ତୁମକୁ। ଯାହା ହଉ, ଏତେ ବଡ଼ ଗୋଟେ ଜବ୍, ଭଲ ଜବ୍ ମିଳିଛି 108ର, ଆଉ ତୁମେ ଚାକିରି କରିଛ ସମସ୍ତଙ୍କୁ ଲୋକଙ୍କ ସେବା କରିବା ପାଇଁ, ହେଲେ ଏତିକି ପଇସା ତ ସବୁକିଛି କମାଉଛନ୍ତି, ହେଲେ ଏତେ କମ୍ ଦରମାରେ ତୁମେ ଯେଉଁ ଖଟିକି ପରିଶ୍ରମ କରିକି ଯାହା ଲୋକଙ୍କୁ ଦେଖାଉଛ, ଏଇଟା ହେଉଛି ବଡ଼ କଥା। ନମସ୍କାର କର। ଆମର ଦରମା କମ୍ ପାଇଁ କିଛି ମନ ଦୁଃଖ ନାହିଁ, ଆମେ ଲୋକଙ୍କ ସେବା କରୁଛୁ, ଆମର ସେତିକି ବଡ଼ କଥା।